ରଶ୍ମି ରାନ୍ଧଣା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି କିଛି ରୋଷେଇ ବିଷୟରେ ମୁଁ ଦେଖେଇବିନି। ଆଜିକାଲି ତ ସବୁ ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ଚୁଟି ବହୁତ ଉପୁଡ଼ୁଛି। ସେଥିପାଇଁ ମୁଁ ଆଜି ଗୋଟେ ତେଲ ପାଇଁ ଦରକାର ଆମର, ମୁଁ ନେଇଛି ରନ୍ଧା ନଡ଼ିଆ ତେଲ 500 ml। ତା ପାଇଁ ମୁଁ ଘି କୁଆଁରୀ ନେଇଛି, କାଟିକିରି ଏଠି ସବୁ ରଖିଛି ଘି କୁଆଁରୀ। ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଘି କୁଆଁରୀକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତେଲ ସହିତ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ, କିଛି ଅଳ୍ପ ତେଲ ମିଶେଇକି। ତାପରେ ମନ୍ଦାର ଫୁଲ, ମନ୍ଦାର ଫୁଲ ଏଇଠି ପେଷ୍ଟ କରିକି ରଖିଛି। ଆଉ କିଛିଟା ମନ୍ଦାର ଫୁଲ ଆଣିଛି ବି, ଏ ଘି କୁଆଁରୀ ସହିତ ତାକୁ ପେଷ୍ଟ କରିଦେବି। ତାପରେ ଭୃଙ୍ଗରାଜ ପାଉଡର, ତାପରେ ଆମଲା ପାଉଡର, ତାପରେ ଭୃଷଙ୍ଗ ପତ୍ର, ସବୁ ମିଶେଇକିରି ତାକୁ ଗୋଟେ ତେଲର ପ୍ରସ୍ତୁତ ପ୍ରଣାଳୀ କରିବା। ମୁଁ ପ୍ରଥମେ କଡ଼େଇଟିକୁ ବସେଇକିରି ତେଲ ଅଜାଡ଼ିବି। ରଖିଦିଅ କଲି। ପ୍ରଥମେ ପକେଇଲି ନଡ଼ିଆ ତେଲ। ନଡ଼ିଆ ତେଲ 500 ml। ମରା ନଡ଼ିଆ ତେଲ ମୁଁ ଆଣିଛି। ଆପଣମାନେ ଚାହିଁଲେ ଘଣା ନଡ଼ିଆ ତେଲ ଦେଇପାରନ୍ତି କିମ୍ବା ବଜାରରୁ ପାରାସୁଟ୍ ତେଲ କିମ୍ବା ରାମଦେବଙ୍କ ତେଲ ଦେଇପାରନ୍ତି। ତାପରେ ଆ ଦେହରେ ପକେଇବା, ଏଇଠି ମୁଁ ଘି କୁଆଁରୀ ଆଉ ମନ୍ଦାର ଫୁଲ ପେଷ୍ଟ, ତାକୁ କିଛି ଅଳ୍ପ ତେଲରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମନ୍ଦାର ଫୁଲକୁ ବାଟିକି ରଖିଛି। ତାପରେ ପଡ଼ିବ ଭୃଙ୍ଗରାଜ ପାଉଡର। ଭୃଙ୍ଗରାଜ ପାଉଡର ମାର୍କେଟରେ ମିଳିଯାଉଛି, ଆପଣ 2-4 ଚାମଚ ପକେଇଦେବେ। ତାପରେ ପଡ଼ିବ ଆମଲା ପାଉଡର। ଆମଲା ପାଉଡର ବି 4 ଚାମଚ ପକେଇଦେବେ। ତାପରେ ମେଥି। ମେଥି 25 ଗ୍ରାମ ଦେବେ। ଆଉ ମୁଁ ଗୁଣ୍ଡ କରିନି, ସେମିତିକିରି ପକଉଛି, ଟିକେ ବାସ୍ନା ହେବ। ଆପଣମାନେ ଗୁଣ୍ଡ କରିବାକୁ ଚାହିଁଲେ ବି ପକେଇ ପାରିବେ। ଆକୁ ଭଲସେ ଟିକେ ଏଗୁଡ଼ାକ ମିଶେଇବା ପର୍ଯ୍ୟନ୍ତ, କାରଣ ଘି କୁଆଁରୀରେ ପାଣି ଅଂଶ ଥିଲା, ମନ୍ଦାର ପତ୍ରରେ, ମନ୍ଦାର ଫୁଲରେ ବି ପାଣି ଅଂଶ ଥିଲା। ତାକୁ ଟିକେ ସମୟ, ଅଧଘଣ୍ଟା ଖଣ୍ଡେ ତାକୁ ଟିକେ, ଅଧଘଣ୍ଟା ବେଶୀ ହେଇଯିବ, 15-20 ମିନିଟ୍ ଘାଣ୍ଟିବେ, ଯେମିତି ପାଣିଟା ମରିବା ପର୍ଯ୍ୟନ୍ତ। ଆଉ ଟିକେ ହେଇଗଲେ ତାପରେ ତାକୁ ଛାଣିକିରି ଗୋଟେ ବୋତଲରେ ରଖିଦେବେ। ତାକୁ ଆପଣ ସପ୍ତାହକୁ ଯେତେବେଳେ ଆପଣଙ୍କର ତେଲ ଲଗେଇବା ଦରକାର ଲଗେଇବେ। ଆଉ ଯେଉଁଦିନ ବେଶୀକିରି ଲଗେଇବେ, ତେଲ ଚମ୍ପି କରନ୍ତି ଯେଉଁ, ତାକୁ ଲଗେଇ ପକେଇବେ ଭଲସେ ମାଲିସ କରିକିରି। ତା ପରଦିନ ତାକୁ ସାମ୍ପୁ ବି କରିଦେଲେ ଚଳିବ, ନହେଲେ ସେମିତି ବି ଲଗେଇଲେ ତେଲ ବହୁତ ଭଲ। ମୁଣ୍ଡର ଚୁଟି ଉପୁଡ଼ିବନି ଆଉ ବାଳ ବି ବହୁତ କଳା ହେବ, କାରଣ ଭୃଙ୍ଗରାଜ ପଡ଼ିଲା, ଆମଲା ପଡ଼ିଲା, ଘି କୁଆଁରୀ ପଡ଼ିଲା, ମନ୍ଦାର ଫୁଲର ବଟା ପଡ଼ିଲା, ମେଥି ପଡ଼ିଲା। ମୁଣ୍ଡ ଥଣ୍ଡା ବି ରହିବ ଆଉ ବହୁତ ହି ଭଲ ତେଲ ଏଇଟା। ଛାଡ଼ିଦିଅ ଛାଣିଲା ବେଳକୁ। ବର୍ତ୍ତମାନ ତେଲଟା ଆମର ପ୍ରସ୍ତୁତ ହେଇଗଲାଣି। ଅବିକା ଆକୁ ଗୋଟେ ଛଣାରେ ଛାଣିଦେବା। ଦେଖନ୍ତୁ, ଏମିତି ଛାଣିକିରି ଗୋଟେ ବୋତଲରେ ୟାକୁ ରଖିଦେବା। ତେଲ ଏଇପରି ହେଲା। ଏଠି ତେଲ ଏଇଠି ପ୍ରସ୍ତୁତ ହେଇଗଲା। ୟାକୁ ଏଇ ବୋତଲରେ ରଖିଦେବା। ତାପରେ ଆପଣ ଯେମିତି ଆପଣ ଯେମିତି ତେଲ ଲଗାନ୍ତି, ୟାକୁ ଲଗେଇବେ। ବହୁତ ହି ଚୁଟି ଭଲ ରହିବ ଆଉ ଚୁଟି ଉପୁଡ଼ା ମଧ୍ୟ କମିବ। କେମିତି ଲାଗିଲା ଭିଡ଼ିଓଟି କହିବେ। ନମସ୍କାର।